ସ୍ୱଚ୍ଛ ପାଣି ଟୋପାଇ ପାଇଁ ଡହଳ ବିକଳ ତୃଷ୍ଣା ମେଣ୍ଟାଇବାକୁ ଯିବାକୁ ପଡୁଛି 5 କିଲୋମିଟର। ଶୁଣୁନି ସ୍ଥାନୀୟ ପ୍ରଶାସନ, ଏବେ ଗୋଟିଏ ନଳକୂଅ ହିଁ ସାଜିଛି ସାହା ଭରସା। କୋରାପୁଟ ଜିଲ୍ଲା ଜୟପୁର ସହରକୁ ଲାଗିଛି ବାରିଣୀପୁର ପଞ୍ଚାୟତର ନୂଆଗୁଡ଼ା ଗାଁ। ଗାଁରେ ବସବାସ କରନ୍ତି 50 ପରିବାରର 200 ଲୋକ। ରାଜ୍ୟ ସରକାର ଏହି ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏକ ପାଣି ଟାଙ୍କି ସ୍ଥାପନ କରିବା ସହ ସୋଲାର ମିଟରରେ ପାଣି ଉଠାଇବା ବ୍ୟବସ୍ଥା କରିଥିଲେ। ହେଲେ ଏହି ମଟର ଓ ସୋଲାର ପ୍ୟାନେଲ ଦୀର୍ଘ ବର୍ଷେ ହେଲା ଅଚଳ, ଫଳରେ ଲୋକେ 5 କିଲୋମିଟର ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ପାଖରେ ଥିବା ଏକ ନଳକୂପ ପାଣି ଲୌହଯୁକ୍ତ ହୋଇଥିବାରୁ ସେତେଟା ବ୍ୟବହାର ଉପଯୋଗୀ ହେଉନଥିବା କହିଛନ୍ତି ଗ୍ରାମବାସୀ। ଗୋଟେ କାଇଁ ସେ ବୋରିଂ ତିଆରି କଲେ ସେଇଟା ନସଲା, ସେଇଟା ଅସୁବିଧା ହେଲା କିନା ଆରେ ବଲକା ପିସେ ଯାଏ ଆରେ ଡାକି ଆଣି ଇଟା ମରାଇଲୁ, ଇଟା ମିଶା ଖାତ ପାଣି ଏକା ମାରି ମାରିଦେଲେ ଗଲା ପାଣି ବାହାରିଲାନି, ସେଇଟା ପାଣି ପାଇଁ ଅସୁବିଧା। ଇଏ ଏତିକି ବରଷ ହେଲାନି କାର ଘର ଗୋଟେ ପାଣି ନସେଲ ନାହିଁ, ପାଣି ଗୋଟେ ବୋରିଂ ଏକା ଲୋକ ଯୋଗାଯୋଗ ହେଇ କରି ଖାଉଛନ୍ତି ଆ ସୋଲାର ଗୋଟେ ହେଇଛି ସେଇଟା କିସ କାମ କରୁନି, ସେଇଟା କାମ କରୁନାହିଁ। ବର୍ଷେ ପାରା ହୋଇଗଲାନି ନାସ ଯାଇଛି ଆର ସେ ବୋରିଂ କାଢି ବୋରିଂ ପାଣି ଅଣ୍ଟୁ ନାହିଁ ବୋଲି କାଢିଲୁ, କାଢି କରି ସେଥିରେ ଯୋଗାଯୋଗ ହୋଇ କରି ଖାଉଛୁ ଆର ନାସି ଗଲେ ସାରେ ବାରିଣୀପୁଟ ନଳବଡ଼ି ଗୁଡ଼ା ଆଣି ଯାଉଛୁ। ପାଣି ଦେଉଥିଲେ ଆଜ୍ଞା ସେ ବୋରିଂ ନସଲା ଲୋକ ଆର କରିଦେବା ଲୋକ ନାହିଁ, କାହାକୁ ଡାକିଲେ ବି ଆସିବେ ନାହିଁ, ଏ କରୁଛି ଟାଙ୍କି ଚଳେ ନାହିଁ, ଟାଙ୍କି ଖରାପ ହୋଇଗଲା, ଏ ବୋରିଂ ଲାଗେ ଚଲୁଛି ଖରା ଦିନରେ ଏମିତି ଆକା ଚଲୁଛୁ ଆର କିଛି କରୁ, ବାରିଣୀପୁର ପଞ୍ଚାୟତର ବହୁ ସ୍ଥାନରେ ଥଣ୍ଡା ପାଣି ପିଇବା ପାଇଁ ଆକ୍ୱାଗାର୍ଡ ମଧ୍ୟ ଲଗାଯାଇଥିବା ବେଳେ ସେଗୁଡ଼ିକ ମଧ୍ୟ ଖରାପ ହୋଇଯାଇଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାଣି ଯୋଗାଇବା ବ୍ୟବସ୍ଥା କରିବାକୁ ଜୟପୁର ବିଡିଓଙ୍କୁ ତାଗିଦ କରିଛନ୍ତି ଉପଜିଲ୍ଲାପାଳ। ବର୍ତ୍ତମାନ ମୁଁ ସେଇଟା ବିଡିଓ ସାଙ୍ଗରେ କଥା ହେଇଯିବି, ଯେଉଁଟାକି ନୂଆଗଡ଼ାରେ ଯେଉଁ ସୋଲାର ସିଷ୍ଟମ ଥିଲା କ'ଣ ପାଇଁ ଖରାପ ହେଇଛି କେମିତି ହେଇଛି ତା ବିଷୟରେ ମୁଁ ଆଲୋଚନା କରିବି, ଆଉ ଯେଉଁ ସ୍ଥାନୀୟ ପ୍ରଶାସନ ଯେଉଁଟାକି ଲୋକାଲ ଯେଉଁମାନେ ରହୁଛନ୍ତି ସରପଞ୍ଚ ଏମାନେ ଟିକେ ବୋଧହୁଏ ଟିକେ ଇଗ୍ନୋରାନ୍ସ ହେଉଛନ୍ତି ବୋଧେ କୋଣ ବିଷୟବସ୍ତୁ ଉପରେ, ସେଥିପାଇଁ ସେଇଟା ଟିକେ ହେଇନି। ମୁଁ ବିଡ଼ିଓଙ୍କ ନଜରକୁ ଆଣିବି ଏବଂ ମୁଁ ମୋ ତରଫରୁ ମଧ୍ୟ ଚେଷ୍ଟା କରିବି ଯେ ଲୋକମାନେ ଯେମିତି ପାଣି ପାଇବେ। ରାଜ୍ୟ ସରକାର ଗ୍ରାମାଞ୍ଚଳକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ବେଶ୍ ଗୁରୁତ୍ୱ ଦେଉଥିବା ବେଳେ ସ୍ଥାନୀୟ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି ଏପରି ଅନେକ ଗାଁ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦୀ ଘୋଷ ଟିଭି।